ସମୟର ଆବର୍ତ୍ତରେ ଅନେକ ଇତିହାସ ଅଜଣା ଅଶୁଣା ଓ ଅଚିହ୍ନା ହୋଇ ରହିଯାଇଥାଏ। ସାଧାରଣତଃ ଲୋକଙ୍କ ଅଗୋଚରରେ ଏକାନ୍ତ ଭାବେ ଅପରିଚିତ ହୋଇ ପଡ଼ିଥାଏ। ସେହିପରି ଏକ ଅଜଣା ଅପରିଚିତ ଅବା ସ୍ୱଳ୍ପ ପରିଚିତ ପ୍ରାଚୀନ ଇତିହାସ ହେଉଛି ତ୍ରିବେଣୀଶ୍ୱର ମହାଦେବ ମନ୍ଦିର, ଯାହାକି କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ମାଧିପୁର ଗ୍ରାମରେ ଅବସ୍ଥିତ। ମନ୍ଦିରର ପାର୍ଶ୍ୱ ଦେବତା ରୂପେ ଶ୍ରୀ ଗଣେଶ ଓ କାର୍ତ୍ତିକେୟ ବିରାଜିତ। ପ୍ରତିମା ଦ୍ୱୟ ବହୁ ପ୍ରାଚୀନ ହେଲେ ମଧ୍ୟ ଖୁବ୍ ସୁନ୍ଦର ଓ କମନୀୟ। ପ୍ରାଚୀନ ମନ୍ଦିରଟି ଅନେକାଂଶରେ ଭାଙ୍ଗିରୁଜି ଯାଇଥିବାରୁ ଦେଉଳର ଅନେକ ସ୍ଥାନରେ ନୂତନ ନିର୍ମାଣ ଦେଖିବାକୁ ମିଳିଥାଏ। କୁହାଯାଏ କି ମନ୍ଦିରଟି ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ନିର୍ମାଣ ହୋଇଥିଲା, ଆଉ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିବା ଶିଳ୍ପୀ ଓ କାରିଗରମାନେ ଏହି ମନ୍ଦିରକୁ ମଧ୍ୟ ନିର୍ମାଣ କରିଥିଲେ। ମାତ୍ର ଯାହା ମନେ ହୁଏ, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ସେହି ସମୟର ପୁରାତନ ମନ୍ଦିରଟିର ଜୀର୍ଣ୍ଣ ଉଦ୍ଧାର ହୋଇଥାଇପାରେ। ଗର୍ଭଗୃହରେ ଥିବା ଶିବଲିଙ୍ଗଟି ହୁଏତ କୋଣାର୍କର ସୂର୍ଯ୍ୟ ମନ୍ଦିରଠାରୁ ପ୍ରାଚୀନ ଓ ପୁରାତନ। ମନ୍ଦିରର ଯେଉଁ କେତେକ ପ୍ରାଚୀନ ଅଂଶବିଶେଷ ରହିଛି, ତାହା ଖୁବ୍ ସୁନ୍ଦର ଓ କାରୁକାର୍ଯ୍ୟପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।